ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ନମସ୍କାର ଭାଇମାନେ ଶୁଭ ସକାଳ ଶୁଭ ଅଭିନନ୍ଦନ ଭାଇନ ବର୍ତ୍ତମାନ ଆମେ ମଧନସ୍ଥିତ ଅଫିସ ପାଖରେ ପହଞ୍ଚିଗଲାଣୁ ଭାଇମାନେ କେହି ଆସିନାହାନ୍ତି ତେଣୁ ବନମାଳୀପୁର ଯିବୁର ସମସ୍ତ ଭାଇମାନଙ୍କୁ ଅନୁରୋଧ ଭାଇମାନେ ଜଲ୍ଦି ଟିକେ ଆସିକି ଅଫିସ ପାଖରେ ପହଞ୍ଚନ୍ତୁ ଜୟ ଜଗନ୍ନାଥ ଶୁଭ ସକାଳ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ନମସ୍କାର ପଞ୍ଚବାନ୍ଧବ ଭାଇମାନଙ୍କୁ ନମସ୍କାର ଭାଇମାନେ ଦେଖନ୍ତୁ ଆମର ଚାରି ଜଣ ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେ ଆଉ ଭାଇମାନେ ଯେତେ ଶୀଘ୍ର ରହୁଛନ୍ତି ଭାଇମାନେ ଶୀଘ୍ର ଆସି ପହଞ୍ଚିଯାଆନ୍ତୁ ଆମର ମିଟିଂ ଆରମ୍ଭ ହେବ ସେଥିପାଇଁ ଭାଇ ଆମେମାନେ ତୁମମାନଙ୍କ ଅପେକ୍ଷାରେ ରହିଲୁ ଜୟ ଜଗନ୍ନାଥ ଶୁଭ ସକାଳ ଜୟ ଜଗନ୍ନାଥ ମୋର ପଞ୍ଚବାଣ୍ଡ ଭାଇଙ୍କୁ ନମସ୍କାର ଓଡ଼ିଶାର ସମସ୍ତ ଭାଇଙ୍କୁ ନମସ୍କାର ଭାଇମାନେ ଦେଖନ୍ତୁ ଆମର ବନମାଳୀପୁର ଜିପ୍ର ମିଟିଂ ବୋଲି ଭାଇମାନେ ଆସି ସମସ୍ତେ ବସିଗଲେଣି ଭାଇକି ଅଳ୍ପ ଭାଇ କିଛି ଆସିଛନ୍ତି ଆଉ ଭାଇ କିଛି ଆସିନାହାନ୍ତି ଭାଇମାନେ ସେଥିପାଇଁ ତୁରନ୍ତ କହୁଛି ତୁରନ୍ତ ଆସି ଆମ ମଧୁବନସ୍ଥିତ ଅଫିସରେ ପହଞ୍ଚନ୍ତୁ ଦଶ ପନ୍ଦର ମିନିଟ୍ ମ୍ୟାକ୍ସିମମ୍ ପନ୍ଦର ମିନିଟ୍ ତୁମେ ପହଞ୍ଚ କି କୋଡ଼ିଏ ମିନିଟ୍ ହଉ ଆଗ ପଚାରୁଛନ୍ତି ଭାଇ ଖାଇଛ ନା ନାହିଁ ତାପରେ କ'ଣ ହେଇଛି ପ୍ରୋବ୍ଲେମ୍ ତୁମେ ପଇସା ଖର୍ଚ୍ଚ କରିପାର ଅବିକା ତୁମେ ଯେଉଁ ମାଲିକକୁ ଫୋନ୍ କରୁଥିଲ ଆଜ୍ଞା ମୋ ଗାଡ଼ି ଆମ ପାଇଗଲା ମାଲିକ ଟେନସନ୍ ନେଇକି ସେ ମିଟିଂ ନେଇକି ପହଞ୍ଚି ତୁମେ ସେଠି ଏକୁଟିଆ କାହାକୁ ଚିହ୍ନିନ ଗାଇନ ତୁମେ ସେଠି ହଇରାଣ ହଉଥିଲ ସେ ସୁବିଧା କିଛି ଅଛି କି ଦଶ ପନ୍ଦର ମିନିଟ୍ ତୁମ ପାଖରେ ସେଇ ଏରିଆରେ ଭାଇମାନେ ନେଇକି ପହଞ୍ଚି ତୁମକୁ ସାହାଯ୍ୟ ସହଯୋଗ କଲେ ତୁମକୁ ବିଦା କରିବା ପର୍ଯ୍ୟନ୍ତ ଲାଗିଲେ ସେଇଠୁ ବି ଭିଡ଼ିଓ କରିଛି ଗୋଟେ ଜିଲ୍ଲାକୁ ଛାଡ଼ିଲେ ଭାଇ ଅମୁକ ଏରିଆରୁ ଗୋଟେ ଭାଇ ଆସିଥିଲେ ଏଇ ଅସୁବିଧାଟା ରହିଥିଲା ଆମେ ତାକୁ ଅସୁବିଧା କରିକି ଛାଡ଼ିଲୁ ଏବେ ନଗଦ ରିସେଣ୍ଟଲି ରାତି 12 ଖଣ୍ଡ ହବ ମୁଁ ତାକୁ ଶୋଇଯାଉଛି ମୁନା ପଡ଼ିଲା ଆମେ ଖାଙ୍ଗ ଖାଙ୍ଗ ଭାଇ ନିମାପଡ଼ାରେ ଗୋଟେ ଗାଡ଼ି ଶିଶୁ ଟଙ୍କା ଖରାପ ହେଇ ପଡ଼ିଛି ତୁରନ୍ତ ଯାଇକି ପିଲା ବୋଲି କୁହ ମୁଣ୍ଡ ବୋଲି ସହଯୋଗ କୁହ ସାହାଯ୍ୟ ପାଇବା ସିଏ ମହାସଂଘ ଥିଲା ବୋଲି ଥିଲା ଫୋନ ମାରିଲେ ଭାଇ ମୋର ଏମିତି ଅସୁବିଧା ହେଇଛି ମୋତେ ମହାସଂଘ ସାହାଯ୍ୟ ଆମେ ପିଲାମାନେ ବନ୍ଦ କରିବୁ ଯିଏ ଇଏ ଅଛି କି ସହଯୋଗ ଦେବା ପାଇଁ ପରିବାର ଭିତରେ ରହୁଛେ ଯେମିତି ପରିବାର ଶାନ୍ତି ସମାଜ ପାଇଁ ରହୁଛେ ସେମିତି ଚାହିଁବାରେ ନିଜ ଆମେ ଜିତିବା ଆମେ ସବୁ ଭାଇକୁ ଦେବି କିନ୍ତୁ ଶାନ୍ତି ସମାଜ ଆମକୁ ସମସ୍ତେ ରୋଜଗାର ସଭାପତି ପାଇଁ ମନୋନୀତ ଭାଇ କରୁଛନ୍ତି ନାହିଁ ଯଦି ଆପଣ କହିବେ ଆମେ ଡିକ୍ଲେୟାର କରିବୁ ନା ନା ଚାଲୁ ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଜୟ ଜଗନ୍ନାଥ ଭାଇମାନେ ଆଜି ଆମେ ବାଲିପାନା ଡ୍ରାଇଭର ମହାସଂଘର ବଣାପୁର ଜିପି ଗୋଟେ ମିଟିଂ ଡାକିଥିଲୁ ସମ୍ପାଦକ ସଭାପତି ଆଡ଼ମିନ୍ ବଛା ଗଲେ ଆଉ ଆଜି ଆମେ ସମ୍ମାନିତ କରୁଛୁ ବ୍ଲକ ସଭାପତି ମୁନା ଭାଇକି ସମ୍ମାନିତ କରିବେ ସମ୍ପାଦକ ଭାଇ ଜିପି ଆଡ଼ମିନ୍ ସମ୍ପାଦକ ଆଉ ବ୍ଲକ ସଭାପତି ବୃନ୍ଦା ନାଇକି ସମ୍ମାନିତ କରିବେ ସେଇ ସମ୍ପାଦକ ଆଉ ବ୍ଲକ ସମ୍ପାଦକକୁ ସମାଧାନ କରିବେ ସେଇ ସମ୍ପାଦକ ଆଉ ବ୍ଲକର ଯିଏ ମୁଖ୍ୟ ଆଡ଼ମିନ୍ ଅଛନ୍ତି ରାଜକିଶୋର ଭାଇଙ୍କି ସମ୍ମାନିତ କରାଯାଉଛି ସେ ସମ୍ପାଦକ ଭାଇ ସମ୍ମାନିତ କରିବେ
जय जगन्नाथ मोर प्रिय गणित ओडिशा ड्राइवर महासंघर भाई मानू जय जगन्नाथ पंचु पांडव भाई जय जगन्नाथ सप्त ऋषि भाई जय जगन्नाथ एवं खोर्धा जिला सभापति राजेश भाई जय जगन्नाथ खोर्धा जिला बालीपन्ना ब्लक र सभापति मुन्ना बाबू जय जगन्नाथ उपसभापति मुन्नान बाबू जय जगन्नाथ संपादक सरोज बाबू जय जगन्नाथ एवं मुख्य एडमिन राजकिशोर बाबू जय जगन्नाथ भाई मैंने आम आज बालीपन्ना ब्लक र बनलपुर टू जिपी र सभापति उपसभापति एवं एडमिन बता जाइला भाई से आमर सम्मानित करे बालीपन्ना ब्लक र सभापति मुन्ना बाबू विजय कुमार मल्लिक सभापति सम्मानित करे सभापति भाई जय जगन्नाथ दुर्योधन मल्लिक संपादक सम्मानित करे मुन्ना बाबू सभापति जय जगन्नाथ एवं आमर एडमिन राजेन्द्र सेठी सम्मानित करे सभापति मुन्ना बाबू जय जगन्नाथ ओडिशा ड्राइवर महासंघ अजु भाई जय जगन्नाथ आम ओडिशा ड्राइवर महासंघ भाई मानक जय जगन्नाथ ड्राइवर महासंघ महापरिवार मुझे राज्यर अजु भाई जो प्लाटफर्म टी कर ड्राइवर पाई आम बहुत आज उपकृत होचे बहुत खुशी पाचे मुझे समस्त भाई मान अनुरोध कर आमर जत ड्राइवर भाई अच्छा महासंघ में जड़ित अच्छा जेकोसी छोट गाड़ी हूँ कि बड़ गाड़ी हूँ चलुँच समस्त ड्रेस कोड चलांतु आज आम ड्रेस पिंधा द्वारा आम लाइसेंस परिचय ना केवल आम परिचय ड्रेस मुझे समस्त भाई मैं अनुरोध करुँचे जेकोसी गाड़ी चलाना कहीं रोड में ड्रेस गाड़ी चलां भाई जय जगन्नाथ जय जगन्नाथ नमस्कार जय जगन्नाथ मोर तीसटा जिला 314 ब्लक पदवीर समस्त भाई मान नमस्कार मोर पंचमंडल भाई नमस्कार एवं मोर खोर्धा जिला कमिटर मोर भाई मान नमस्कार आज आम बालीपाटना ब्लक खोर्धा जिला बालीपाटना ब्लक दुटा जिपी रैठक होता बनवाली ग्रुप वन बनवाली ग्रुप टू रो थे कि आम सभापति संपादक एवं मुख्य आदमी एम चयन करी तेणुक जो भाई मैंने उपस्थित थे समस्त सदस्य भाई मान मन मुताबक ताक मन नहीं आम चयन करूँ आई चयन में जो भाई मैंने सामिल होते भी गोटे गोटे भिड आम बनईचु आथाशीघ्र राजेश भाई आपमिशन आम ये करूँ आशा करा निश्चित भिडटा देखिए आई भाई मान स्वागत करेंगे जय जगन्नाथ।